ବିପର୍ଯ୍ୟୟରୁ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରିବା। ଅନ୍ତତଃ ତିନି ଦିନ ପାଇଁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା ମୁଢ଼ି ଗୁଡ଼ ଛତୁଆ ବିସ୍କୁଟ ଓ ପିଇବା ପାଣି ଇତ୍ୟାଦି ରଖନ୍ତୁ। ରେଡିଓ ଟର୍ଚ୍ଚ ଲାଇଟ୍ ଅତିରିକ୍ତ ବ୍ୟାଟେରୀ ମହମବତୀ ଓ ଦିଆସିଲ୍ ରଖିବାକୁ ଭୁଲନ୍ତୁ ନାହିଁ। ପ୍ରାଥମିକ ଚିକିତ୍ସା ଉପକରଣ ଓ ଅତ୍ୟାବଶ୍ୟକ ଔଷଧ ପତ୍ର ରଖନ୍ତୁ। ଜମିବାଡ଼ି କାଗଜପତ୍ର ପିଲାଙ୍କ ସାର୍ଟିଫିକେଟ୍ ଭୋଟର କାର୍ଡ ଆଧାର କାର୍ଡ ନଗଦ ଟଙ୍କା ଓ ସୁନାଗହଣା ଇତ୍ୟାଦି ପଲିଥିନ୍ ବା ଜରିରେ ଗୁଡ଼ାଇ ରଖନ୍ତୁ।